ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମର ଯେହେତୁ ସୋମବାର, ସେଥିପାଇଁ ମୁଁ ପାମ୍ପଡ଼ ଛାଣିକି ରଖିଦେଇଛି। ଏଠି ବଡ଼ିଟା ବସେଇଛି, ମାନେ ଘର ବଡ଼ି ଏଇଟା। ଦେଖନ୍ତୁ, ଏଇଟା ହେଲା ଗୋଟେ ମଞ୍ଜି ବଡ଼ି ବସେଇଛି। ଏଠି ମୁଁ ବାଇଗଣ ଚେକ୍ ଚେକ୍ କରି କାଟିକି ରଖିଛି ଭାଜିବି ବୋଲି। ଏଠି ମୁଁ ରଖିଛି ଟମାଟୋ, ଗୋଟେ ଭଜା ହେବ, ଯେଉଁଟାକି ବଡ଼ି ଟମାଟୋ ଦଳା ଯିବ, ଗୋଟେ ଚକଟା ହେବ। ଆଉ ଏଠି ହେଲା ଛଚିନ୍ଦ୍ରା ଭଜା, ଛଚିନ୍ଦ୍ରା ଆଳୁ ଭଜା କାଟିକି ରଖିଛି। ଆଜି ଯେହେତୁ ମୁଁ ମାର୍କେଟ ଯାଇଥିଲି, ମାନେ ପରିବା ଆଣିବା ପାଇଁ, ଦେଖନ୍ତୁ ମୁଁ ଏତିକି ଆଣିଛି। ଯେହେତୁ ଆଣିନି, ମାନେ ବେଶୀ କିଛି ଆଣିନି, କାହିଁକି ନା ବୁଧବାରଟା ଆଜ୍ଞା ଅଛି ନା ଆଜ୍ଞା, ତ ସେଥିପାଇଁ। ସେ ଯେହେତୁ ବୁଧବାରଟା ଅଛି, ତ ଆଇଁଷ ନହେଲେ କିଛି ଗୋଟେ କ'ଣ ଭଲ ଲାଗିବ? ସେଥିପାଇଁ ଆଇଁଷ ପାଇଁ ମୁଁ ଏବେ ମୁଁ ଟମାଟୋ ଭାଜୁଛି। ଟମାଟୋକୁ ବଢ଼ି ସହିତ କାହା କାହାକୁ ଭଲ ଲାଗେ ଦଳି ଖାଇବା ପାଇଁ, କମେଣ୍ଟ କରିକି କହିବେ। ପାମ୍ପଡ଼ଟା ଯେହେତୁ ମୁଁ ରଖିଦେଇଛି, କାହିଁକିନା ଡବାରେ ପୁରେଇକି ରଖିଦେଇଛି ପାମ୍ପଡ଼ଟା, କାହିଁକିନା ଏଟା ନରିମି ଯିବ ବୋଲି। ଆଉ ଗୋଟେ ସିକ୍ରେଟ୍ କଥା ଆପଣମାନଙ୍କୁ କହୁଛି ସାଙ୍ଗମାନେ, ଯେହେତୁ ମୁଁ ଯେତେବେଳେ ରୋଷେଇ କରେ, ଚିପ୍ସ କରେ କି ମାଛ ଭାଜେ କି ମାନେ କିଛି ଟକମକିଆ ଖାଇବା ଜିନିଷ କରେ, ମୁଁ ସେମିତି ମାନେ ଖାଉ, ମାନେ କରିକି ଖାଇଦିଏ, ମାନେ କରୁଥିବି ସେଇଠି ଖାଇଦେବି। ମୋ ବୋଉ ସବୁବେଳେ ପାଟି କରିବ, ଏଇଟା ସବୁ ମାନେ ଗୋଟେ ଖରାପ ଅଭ୍ୟାସ। ଆଉ ମାନେ ଯେତେବେଳେ ବୟସ୍କ ଲୋକମାନେ ଖାଆନ୍ତି, ମୁଁ ସେମିତି କେବେ କରେନି। ଆଉ ଯେହେତୁ ଆମେ ଦୁଇ ଭଉଣୀ ରହୁଛୁ, ତ ଆମେ ସେଥିପାଇଁ କି ମୁଁ ପ୍ରାୟ ସମୟ ମାଛ ଫାଛ ହେଲେ ମାନେ ଏପଟେ ରୋଷେଇ କରିଦେବି, ସେପଟେ ଖାଇଦେବି। ଆଉ କିନ୍ତୁ ଘରକୁ ଗଲେ ମୋ ବୋଉ ସେମିତି କରେଇ ଦିଏନି, କାହିଁକିନା ଆମର ହାଣ୍ଡିଶାଳ ଯେଉଁଟାକି କୁହନ୍ତି, ସେଠି ଅଇଁଠା ହେବା କଥା ନୁହଁ, ତ ପାଟି କରେ ମୋତେ। ଯେହେତୁ ଆମେ ବ୍ୟାଚଲର୍ ରହୁଛୁ ଏଠି ମେସ୍ କରିକି, ସେଥିପାଇଁ ଏମିତି କରିଦେଉଛି ବେଳେବେଳେ। ଆଉ ଅଲରେଡ଼ି ମୁଁ ପାମ୍ପଡ଼ ଚାଲିଲା ବେଳେ ବି ଖାଇଦେଇଛି। ଖାଇଦେଇକି ପୁଣି ଧୋଇକି ଆସିକି ପୁଣି ରୋଷେଇ କଲି। ତ ଏମିତି ଘରେ ଅଧେ ବହୁତ ଟାଇମ୍ ବାରନ୍ତି ଏସବୁ ଜିନିଷରେ ଯେ ଖାଆନ୍ତିନି। ବୋଉ ହେରିକା ତ ଟୋଟାଲି ବି ଖାଆନ୍ତିନି, କାରଣ ଦେଢ଼ଶୁର ଫେଡ଼ଶୁର ସମସ୍ତେ ତ ଯେତେବେଳେ ଖାଆନ୍ତି, ତ ସେମିତି ସେଇଥିପାଇଁ ମନା କରନ୍ତି ବୋଉ ହେରିକା। ଆଉ 2 ଦିନ ହେଲାଣି ଭିଡ଼ିଓ ବି ପଡ଼ିପାରୁନଥିଲା, କାହିଁକିନା କାମ, ଦେହ ବି ବହୁତ ଖରାପ ଥିଲା ଆଉ ତଣ୍ଟି ଫଣ୍ଟି ପୁରା ଦରଜ, ସେଥିପାଇଁ ହେଇପାରୁନଥିଲା। ଆଉ ଯେହେତୁ ନୂଆ ନୂଆ ଭିଡ଼ିଓ ମୁଁ ଷ୍ଟାର୍ଟ କରିଛି, ସେଥିପାଇଁ ମୁଁ ଭଲସେ ମାନେ କରିପାରୁନି। ଆଉ ମୋତେ ବି ଟାଇମ୍ ବି ହେଉନି, ଅଫିସ୍, ଅଫିସରୁ ଘର। ଏବେ ଝିଅ ଯାଇଛି ମାନେ ଠାକୁରଙ୍କୁ ବିସର୍ଜନ କରିବା ପାଇଁ। ଯେହେତୁ ସକାଳେ ଟାଇମ୍ ହେଲାନି, ସେଥିପାଇଁ ସନ୍ଧ୍ୟାବେଳକୁ ନେବା ପାଇଁ ପଡ଼ିଲା। ଆଉ କ'ଣ କରିବୁ, କର୍ମମୟ ଜୀବନ, କରିବାକୁ ତ ପଡ଼ିବ, ଆଉ କିଛି ଉପାୟ ହିଁ ନାହିଁ। ଏଠି ମୁଁ ବଢ଼ି ଖୋଲି ଦେଇଛି। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଛଚିନ୍ଦ୍ରାରେ ଲୁଣ ଲଙ୍କାଗୁଣ୍ଡ ପକାଇ ଦେଇଛି। ଆକୁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଆଉ ଟିକେ ପରେ ହେଇଯିବ। ମୁଁ ଆର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ଆକୁ ପୋଡ଼ ପୋଡ଼ କରି ଭାଜିଦେବେ, ବଢ଼ିଆ ଟେଷ୍ଟ ଲାଗେ। ମୁଁ ଆଗରୁ ଛଚିନ୍ଦ୍ରା ଖାଉନଥିଲି, କିନ୍ତୁ ଏବେ ମୁଁ ଖାଉଛି, ମୋତେ ଭଲ ଲାଗୁଛି ଛଚିନ୍ଦ୍ରା। କାହିଁକିନା ବହୁତ ବଡ଼ ବଡ଼ ଥାଏ ବୋଲିକି ମୁଁ ଖାଏନି, କିନ୍ତୁ ମାନେ ବାହାରକୁ ଆସିଲା ପରେ ମୁଁ ସବୁ ଜିନିଷଟା ଖାଉଛି। ଆର ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଗୋଟେ ମାନେ ଭଲ ରେସିପି ଆଣିବି, ଯେଉଁଟାକି ବ୍ୟାଚଲର୍ ପିଲାଙ୍କ ପାଇଁ। ସେଇଟା ସୋୟାବିନରେ ଗୋଟେ ରେସିପି ଆଣିବି। ସେଇଟା ରୁଟିରେ ବି ଖାଇପାରିବେ, ଭାତରେ ବି ଖାଇପାରିବେ, ଟେଷ୍ଟି ଆଇଟମ୍। ଆପଣମାନେ ନ ଦେଖିଲେ ଜାଣିବେ କେମିତି? ଆଉ ଗୋଟିଏ ଭଲ, ଆମର ଏଠି କାର୍ଟୁନ୍ ଚାଲିଛି। କାହାକୁ କାର୍ଟୁନ୍ ଦେଖିବା ପାଇଁ ଭଲ ଲାଗେ, କମେଣ୍ଟ କରିକି କହିବେ। ମୋତେ ତ ବହୁତ ଭଲ ଲାଗେ କାର୍ଟୁନ୍ ଦେଖିବା ପାଇଁ। ମୁଁ ରୋଷେଇ କଲେ, ଯାହା ବି କଲେ, ମୋର କାର୍ଟୁନ୍ ସେମିତି ଚାଲିଥାଏ। ମୋତେ ବହୁତ ପସନ୍ଦ କାର୍ଟୁନ୍ ଦେଖିବା ପାଇଁ। ମୁଁ ଆଉ କିଛି ଦେଖିବାକୁ ଭଲ ପାଏନି, କିନ୍ତୁ କାର୍ଟୁନ୍ ଦେଖିବା ପାଇଁ ବହୁତ ଭଲ ପାଏ। ସ୍ତ୍ରୀ ମାନେ ଖଣ୍ଡା ଖେଳରେ ଖଣ୍ଡା ଯେମିତି ବୁଲାନ୍ତି, ସ୍ତ୍ରୀ ଲୋକଙ୍କର ପିଠା କରିବାରେ ସେମିତି ବୁଲେ, ନାଇଁ ସାଙ୍ଗମାନେ? ଆମ ବିଲେଇ ଏପର୍ଯ୍ୟନ୍ତ ବି ଆସିନାହିଁ, ତ କେତେବେଳେ ଆସିବ ଜଣା ନାହିଁ। ଜଲ୍ଦି ଜଲ୍ଦି ଆସିକି ଖାଇକି ଶୋଇପଡ଼ିବା ଦରକାର। ସକାଳୁ ପୁଣି ଅଫିସ୍। ଜୀବନଟା ହିଁ ଏମିତି। ବାଇଗଣ ଭଜା ଚିକ୍ ଚିକ୍ କରି ଆମର ହେଇଗଲା ବାଇଗଣ ଭଜା। ଏବେ ଖୋଲିଦେବା। ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଖୁସି ନା? ମୁଁ ବି ବହୁତ ଖୁସି। ଆପଣମାନେ ବି ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କୁ ଖୁସିରେ ରଖନ୍ତୁ।